ଫ୍ରେଣ୍ଡସ୍, ଯେମିତି ଆଲୋକ ଅନ୍ଧାରକୁ ଦୂର କରେ, ଠିକ୍ ସେହିପରି ଜ୍ଞାନ ହିଁ ଅଜ୍ଞତାକୁ ଦୂର କରେ। ଯଦି କେବେ ତୁମେ ପ୍ରକୃତରେ ନିଜକୁ ଭଲ ପାଇଥିବ, ତେବେ ତୁମେ କେବେ ବି ଅନ୍ୟକୁ ଆଘାତ ଦେବ ନାହିଁ। ଜିଭ ଗୋଟିଏ ତୀକ୍ଷ୍ଣ ଛୁରୀ ପରି, ଯାହାକି ବିନା ରକ୍ତପାତରେ ହତ୍ୟା କରେ। ଆମେ ଯେଉଁ ଶବ୍ଦ ଲୋକମାନଙ୍କ ଶୁଣିବା ବା ଭଲମନ୍ଦ ପ୍ରଭାବିତ ପାଇଁ ସେମାନଙ୍କୁ କହିବା, ତାହା ଯତ୍ନ ସହ ବାଛିବା ଉଚିତ। ହଜାର ଯୁଦ୍ଧ ଜିତିବା ଅପେକ୍ଷା ନିଜକୁ ଜିତିବା ଭଲ, ସେତେବେଳେ ବିଜୟ ତୁମର। ଏହା ତୁମଠାରୁ କେହି ବି ଆଦୌ ନେଇପାରିବେ ନା କୌଣସି ପରି, ନା ଦାନବ, ନା ସ୍ୱର୍ଗ, ନା ନରକ। ଯଦ୍ୟପି ଅନେକ ପବିତ୍ର ଶବ୍ଦ ତୁମେ ପଢ଼ିଥାଇପାର, ଯଦ୍ୟପି ଅନେକ ତୁମେ ତାକୁ କୁହ, କିନ୍ତୁ ତୁମେ ତାକୁ ଯଦି କାର୍ଯ୍ୟରେ ନ ଲଗେଇବ, ତେବେ ସେଥିରୁ କି ଲାଭ ମିଳିବ। କ୍ରୋଧକୁ ନିଜ ଭିତରେ ଧରି ରଖିବା, ଗରମ ଅଙ୍ଗାରକୁ ଧରି ରଖି ଅନ୍ୟ ଉପରକୁ ଫୋପାଡ଼ିବା ଉଦ୍ଦେଶ୍ୟ ସହ ସମାନ। ତୁମେ ସେହି ଯିଏକି ଜଳିଯିବ। ଶତ୍ରୁ କିମ୍ବା ବିରୋଧୀ ନୁହେଁ, ମନୁଷ୍ୟର ନିଜ ମନ ହିଁ ତାକୁ ଅନର୍ଥ ପଥଗାମୀ ପାଇଁ ଲାଳାୟିତ କରିଥାଏ। ସ୍ୱାସ୍ଥ୍ୟ ହିଁ ସର୍ବଶ୍ରେଷ୍ଠ ଉପହାର, ସନ୍ତୋଷ ହିଁ ସର୍ବଶ୍ରେଷ୍ଠ ଧନ, ଆଉ ବିଶ୍ୱସ୍ତ ହିଁ ଶ୍ରେଷ୍ଠ ସମ୍ପର୍କ। ଅତୀତ ପାଇଁ ଦୁଃଖିତ ନ ହୋଇ, ଭବିଷ୍ୟତର ସ୍ୱପ୍ନ ନ ଦେଖି, କେବଳ ବର୍ତ୍ତମାନର କାର୍ଯ୍ୟ ପ୍ରତି ହିଁ ଧ୍ୟାନ ଦିଅ। ଆଜିର ଦିନ ହିଁ ଭବିଷ୍ୟତର ସେହି ଦୁଇ ଦିନ ଠାରୁ ଯଥେଷ୍ଟ ଭଲ। ସ୍ୱଚ୍ଛ, ସ୍ପଷ୍ଟ, ଶାନ୍ତ, ଏସବୁ ମହାନ ଲୋକର ଏକ ବିଶେଷ ଚରିତ୍ର। ଶାରୀରିକ ସୌନ୍ଦର୍ଯ୍ୟ ଆଖିକୁ ଆକର୍ଷଣ କରେ, କିନ୍ତୁ ସତ୍କର୍ମ ବା ସାଧୁତା ହିଁ ମନକୁ ଆକର୍ଷଣ କରେ। ଜଣେ ବ୍ୟକ୍ତି ବୁଦ୍ଧଙ୍କୁ ପଚାରି, ମୁଁ ସୁଖ ଚାହେଁ। ଏହା ଶୁଣି ବୁଦ୍ଧ କହିଲେ, ମୁଁକୁ ପ୍ରଥମେ ଅଲଗା କର, ଯାହାକି ଅହଙ୍କାର ଅଟେ। ତାପରେ ଚାହେଁକୁ ଅଲଗା କର, ଯାହାକି କାମନା ଅଟେ। ବର୍ତ୍ତମାନ ଦେଖ, ତୁମ ପାଖରେ କେବଳ ସୁଖ ହିଁ ଅଛି। ଅନ୍ଧଭାବରେ କିଛି ବି ବିଶ୍ୱାସ କର ନାହିଁ, କାରଣ ତାକୁ ତୁମେ ଶୁଣିଥିଲ। ଅନ୍ଧଭାବରେ କିଛି ବି ବିଶ୍ୱାସ କର ନାହିଁ, କାରଣ ତାକୁ ବହୁ ଲୋକ କହନ୍ତି ଏବଂ ତାହା ଅନେକଙ୍କ ଦ୍ୱାରା ପ୍ରଚାରିତ ବା ଭଡ଼ା କଥା ବା ଗୁଜବ। ଅନ୍ଧଭାବରେ କିଛି ବି ଅତି ସରଳରେ ବିଶ୍ୱାସ କର ନାହିଁ, କାରଣ ତାହା ତୁମ ଧର୍ମଗ୍ରନ୍ଥରେ ଲିଖିତ। ଅନ୍ଧଭାବରେ କିଛି ବି ଅତି ସରଳତା ସହ ବିଶ୍ୱାସ କର ନାହିଁ, ଯାହା ତୁମର ଅଧିକାରୀ ଭାବେ ଗୁରୁ ବା ବୟୋବୃଦ୍ଧମାନଙ୍କ ଦ୍ୱାରା ବଦିତ। ଅନ୍ଧଭାବରେ ପରମ୍ପରାକୁ ବିଶ୍ୱାସ କର ନାହିଁ, କାରଣ ସେଗୁଡ଼ିକ ପିଢ଼ିରୁ ପିଢ଼ି ଧରି ଅନ୍ଧଭାବରେ ଅନ୍ୟ ଏକ ପିଢ଼ିକୁ ଧରେଇ ଦେଇଯାଏ। କିନ୍ତୁ ଅବଲୋକନ ଏବଂ ବିଶ୍ଳେଷଣ ପରେ ଯଦି ଏହା କାରଣ ସହ ସହମତ ହୋଇ ଭଲ ଏବଂ ଲୋକ କଲ୍ୟାଣ ପାଇଁ ଅନୁକୂଳ, ତେବେ ତାହା ଗ୍ରହଣ କର ଏବଂ ତାହା ପ୍ରତି ତୁମେ ସର୍ବଦା ସଜାଗ ରହ।